ବର୍ତ୍ତମାନର ମୁଖ୍ୟ ଖବର ଆସନ୍ତାକାଲି ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ ରହିଛି ସୂଚନା ଜାଣିବା ଆଗରୁ ଆମ ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ସୂଚନା ଅନୁସାରେ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଆସନ୍ତାକାଲି ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ବୋର୍ଡ ପରୀକ୍ଷା ଫଳ ପ୍ରକାଶନ ତାରିଖକୁ ବୋର୍ଡ ଉପସଭାପତି ଘୋଷଣା କରିଛନ୍ତି। ଏହି ନେଇ ଗତକାଲି 11:30ରେ ତାରିଖ ଘୋଷଣା ହୋଇଥିଲା। ତେବେ ଗୁରୁବାର ଦିନ 10ଟାରେ ଓଡ଼ିଶା ବୋର୍ଡର ୱେବସାଇଟରେ ଉପଲବ୍ଧ ହେବ ଏହି ରେଜଲ୍ଟ। ମ୍ୟାଟ୍ରିକ୍ ସହିତ ସଂସ୍କୃତ ମଧ୍ୟମ ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ଦିନ 12ଟା ସୁଦ୍ଧା ଛାତ୍ରଛାତ୍ରୀ ସେମାନଙ୍କ ରେଜଲ୍ଟ ଜାଣିପାରିବେ। www.bseodisha.ac.in ୱେବସାଇଟରେ ପରୀକ୍ଷା ଫଳ ଜାଣିହେବ। ସେହିପରି SMS ପାଇଁ OR10 ଲେଖି ସ୍ପେସ୍ ଦେଇ ରୋଲ୍ ନମ୍ବର ଦେବାକୁ ପଡ଼ିବ। ଏହାପରେ 56767550କୁ ପଠାଇଲେ ରେଜଲ୍ଟ ମିଳିପାରିବ।